ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ ଆଜି ରାମ ଆଉ ସିଆଙ୍କର ଏଙ୍ଗେଜମେଣ୍ଟ ସରିଯିବ ଆଉ ଚିକିଙ୍କ ବାପା ଜେଲ ଯିବେ। ସିଆ ଆଉ ରାମଙ୍କ ବାହାଘର ପାଇଁ ରାମଙ୍କ ଜେଜେମା ପଣ୍ଡିତଙ୍କ ସହ କଥା ହଉଥିବେ ଆଉ କହିବେ, ଯଦି ଆପଣ କହୁଛନ୍ତି କାଲି ହିଁ ସବୁଠୁ ଭଲ ଦିନ, ତାହେଲେ ମୋ ଶୁଭ କାମ ମୁଁ କାଲି ହିଁ ଆରମ୍ଭ କରିବି। ତାପରେ ରାମଙ୍କ ଜେଜେମା କହିବେ, ଶୁଣ ସମସ୍ତେ, କାଲି ହିଁ ହବ ରାମ ଆଉ ସିଆର ଏଙ୍ଗେଜମେଣ୍ଟ। ଏକଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ତାପରେ କହିବେ, ସ୍ଥାନ ଆଉ ସମୟ ମୁଁ ଠିକ କରିସାରିଛି, ଦେବୀ ମାଙ୍କ ସାମ୍ନାରେ ହିଁ କାଲି ଏଙ୍ଗେଜମେଣ୍ଟ ହବ। ଯୋଉ ଦେବୀ ମାଙ୍କ ସାମ୍ନାରେ ରାମ ଆଉ ସିଆର ସମ୍ପର୍କ ଗଢି ଉଠିଥିଲା, ସେଇ ଦେବୀ ମାଙ୍କ ସାମ୍ନାରେ ରାମ ଆଉ ସିଆର ନୂଆ ସମ୍ପର୍କ ଆରମ୍ଭ ହବ। ତାପରେ ରାମଙ୍କ ଖୁଡି କହିବେ, ହେଲେ ମା, ରାମକୁ ତ ଏବେ ଗ୍ରୀନ ସିଗ୍ନାଲ ମିଳିନି, ଏବେ କୋର୍ଟରେ କେସ୍ ଚାଲିଛି, ଆପଣଙ୍କୁ ଲାଗୁଛି କାଲି ଏଙ୍ଗେଜମେଣ୍ଟ ପାଇଁ ରାମ ରେଡି ଥିବେ ବୋଲି? ତାପରେ କହିବେ, ଆଜି ସିଆ ବି କୋର୍ଟରେ ଥିବ, କେଜାଣି ରାମ ତା ଅବସ୍ଥା କଣ କରୁଥିବ। ରାମ କହୁଥିଲା ନା ପ୍ରକୃତ ସତ କଣ ଆଜି ସମସ୍ତଙ୍କ ସାମ୍ନାକୁ ଆସିବ। ମା, ଆପଣ ଟିକେ ବୁଝୁନାହାନ୍ତି ପ୍ରକୃତ ସତଟା କଣ? ତାପରେ ରାମଙ୍କ ଜେଜେମା କହିବେ, ମାଧବୀ, ପ୍ରକୃତ ସତ କଣ ସମସ୍ତଙ୍କ ସାମ୍ନାରେ ଅଛି। ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି, ରାମ କଣ ସିଆଙ୍କୁ ବାହା ହେଇଯିବେ କି? ୟେସ୍ କି ନୋ କମେଣ୍ଟରେ ଜଣାନ୍ତୁ।